नमस्कार। ମୁଁ ଆଜିର ରୋଷେଇରେ ଆପଣମାନଙ୍କୁ ଦେଖେଇବି କଖାରୁ ଡଙ୍କର ରେସିପି। କଖାରୁ ଡଙ୍କ ଫ୍ରେଶ ଡଙ୍କ ଯାହାକି ମୋ ବାଡ଼ିରୁ ମୁଁ କାଟି ଆଣିଛି ଦେଖନ୍ତୁ। ତାପରେ କଖାରୁ ଡଙ୍କର ପତ୍ର ଗୁଡ଼ିକୁ ଆମେ ଛିଡ଼େଇ ନେବା। ଛିଡ଼େଇ ନେଇକି ତାକୁ ଏମିତି ତାର ସୂତା ଗୁଡ଼ିକ ସବୁ ବାହାର କରିନେବା। ନହେଲେ ଶାଗଟା ଭଲ ଲାଗିବନି ଖାଇବା ପାଇଁ। ବାହାର କରି ସାରିଲା ପରେ ତାପରେ ଆମେ ତାର ଡାଳ ଗୁଡ଼ିକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦବା। ସଜନା ଛୁଇଁ ଭଳିଆ ଏମିତି ସୂତା ତାର ଯୋଉ ଥାଏ ଉପରେ ତାକୁ ଛଡ଼େଇ ନେବା। ଆପଣ ଏଇ ରେସିପିରେ ଚାହିଁଲେ ଡଙ୍କ ଗୁଡ଼ିକୁ ଦେଇପାରିବେ, ନଚେତ ଖାଲି ଶାଗ ଗୁଡ଼ିକୁ ତିଆରି କରିବେ। ଦେଖନ୍ତୁ ଏହିପରି ଭାବରେ ସବୁ ଗୁଡ଼ିକୁ ବାଛିଦବା ଏବଂ ଧୋଇକି କାଟି ନେବା କିମ୍ବା ଆଗରୁ ଧୋଇକି କାଟି ନେଇକି ରଖିବେ। ତାପରେ କଢ଼େଇରେ କିଛି ମୁଗ ଡାଲିକୁ ଭାଜି ନେବା ଅଳ୍ପ। ମାନେ ଅଳ୍ପ ସମୟ ଭାଜିବା, ଯାହାକି ବେଶୀ ଲାଲ କରିବେନି, ବେଶୀ ଲାଲ କରିଦେଲେ ତାହା ପୋଡ଼ିଯିବ। ଭାଜିକି ଆମେ ତାକୁ ଅଲଗା ସାଇଡ଼ରେ ରଖିଦେବା ଏବଂ ତାକୁ ଧୋଇକି ରଖିନେବା। ତାପରେ କିଛି ଗରମ ପାଣି ବସେଇଦବା କଢ଼େଇରେ। ପାଣି ଗରମ ହେଲା ପରେ ଆମେ ପରିବା କିଛି ଆଡ୍ କରିଦବା। କଖାରୁ, ଆଳୁ, ଟମାଟୋ, ଜହ୍ନି ଆପଣଙ୍କ ପାଖରେ ଯାହା ପରିବା ଆଭେଲେବଲ୍ ଥିବ ଦେବେ। ତାପରେ କଟା ଶାଗ ଗୁଡ଼ିକୁ ଆଡ୍ କରିଦବା। ଦେଖନ୍ତୁ ମୁଁ ଏଇପରି ସାଇଜରେ କାଟିଛି, ଆପଣ ଆହୁରି ଯଦି ତାକୁ ଗୁଣ୍ଡ କରିକି କାଟି ପାରିବେ ତାହେଲେ ବି ଭଲ। ଆଉ ଏହା ପରେ ପୁଣି କଖାରୁ ଶାଗ ଆଡ୍ କରି ସାରିଲା ପରେ ସେଥିରେ ଆମେ ଧୁଆ ମୁଗ ଡାଲିକୁ ମଧ୍ୟ ଆଡ୍ କରିବା। ଏକା ବେଳକେ ସିଝେଇ ଦେଲେ ମୁଗ ଡାଲି ବି ସିଝିଯିବ ଆଉ କଖାରୁ ଶାଗ ବି ସିଝିଯିବ। କଖାରୁ ଶାଗ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଏବଂ କିଛି ହଳଦୀ ଦେବା। ହଳଦୀ ମଧ୍ୟ ଏଇ ଶାଗରେ ଟିକେ ପକେଇବେ। ତାପରେ ଆପଣ ଯଦି ଚାହିଁବେ ତାକୁ ପ୍ରେସରରେ ବି ରାନ୍ଧି ପାରିବେ। ଏକା ବେଳକେ ସବୁ ପ୍ରେସରରେ ଦେଇକି ଅଳ୍ପ ଗୋଟେ ହୁଇସିଲ୍ ଦେଇକି ଆପଣ ତାପରେ ବଘାରି ପାରିବେ କିମ୍ବା କଢ଼େଇରେ ବି କରିପାରିବେ। କଢ଼େଇରେ ଯଦି ସିଝେଇକି କରିବେ ଟିକେ ସ୍ୱାଦଟା ଅଧିକା ଥାଏ, ଭଲ ଲାଗେ। ତାପରେ ଦେଖିବା ଶାଗ ଟିକେ ମଝିରେ ମଝିରେ ଆପଣଙ୍କ ଢାଙ୍କୁଣୀ ଖୋଲିକି ଦେଖୁଥିବେ ସିଝିଲା କି ନାହିଁ। ମୁଗ ଡାଲି ଆଉ ପରିବା ସିଝିବା ପର୍ଯ୍ୟନ୍ତ ପାଣି ଏକାବେଳକେ ବେଶୀ ଦେବେନି। ପାଣି ମଝିରେ ମଝିରେ ଆଡ୍ କରିବେ ସିଝିବା ପାଇଁ। ଏବଂ ଢାଙ୍କୁଣୀ ଖୋଲିକି ଦେଖୁଥିବେ ମୁଗ ଡାଲିଟି ପୁରା ଫିଟିକି ଯିବ ଏବଂ ପରିବା ଗୁଡ଼ିକ ସିଝିବ। ଦେଖନ୍ତୁ ଆମର ମୁଗ ଡାଲି ବି ସିଝି ଯାଇଛି ଏବଂ ପରିବା ଗୁଡ଼ିକୁ ମଧ୍ୟ ସିଝି ଯାଇଛି। ତାପରେ ଆମେ ତାକୁ ଛୁଙ୍କ ମାରିବା। ସେଥିପାଇଁ ଗୋଟେ କଢ଼େଇରେ ତେଲ କିଛି ଦେବା ଏବଂ ଜିରା ସୋରିଷ ଫୁଟେଇବା। ଜିରା ସୋରିଷ ମିଶେଇକି ମୁଁ ଫୁଟେଇଛି। ତାପରେ କିଛି ଶୁଖିଲା ଲଙ୍କା ସେଥିରେ ଦେବା। ଶୁଖିଲା ଲଙ୍କା ଫୁଟେଇବା। ତାପରେ କିଛି ରସୁଣ ଆପଣ ଛଡ଼େଇକି ତାକୁ ଛେଚି ରଖିଥିବେ ଟିକେ ଅଧିକା ମାତ୍ରାରେ ଦେବେ, ଯାହାକି ସ୍ୱାଦ ଟିକେ ଅଧିକା ଥିବ। ତାକୁ ଟିକେ ଅଳ୍ପ ବ୍ରାଉନ୍ କଲର୍ ଭାଜିବେ, ବେଶୀ ବ୍ରାଉନ୍ କରିକି ପୋଡ଼ି ଦେବେନି, ତାର ବାସ୍ନା ଟିକେ ଅଲଗା ହେଇଯିବ। ଏମିତି ଅଳ୍ପ ବ୍ରାଉନ୍ କଲର୍ ହେଇଥିଲେ ତାର ଫ୍ଲେଭରଟା ଶାଗରେ ଭଲ ଆସିବ। ତାପରେ ରସୁଣ ହେଇଗଲା ପରେ ଆମେ ସିଝା ଆଉ ଶାଗକୁ ସେଥିରେ ଆଡ୍ କରିଦବା ଏବଂ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ ସିଝା ଶାଗକୁ ଆମେ ଆଡ୍ କରିନେଲେ ଏବଂ ଘାଣ୍ଟି ନେଲେ। ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଆଉ ଆପଣ ନୂଆ ଯଦି ଥିବେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଶାଗଟି ପୁରାପୁରି କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ପୁରା ରେଡି। ଗରମ ଭାତରେ ଖାଆନ୍ତୁ କିମ୍ବା ପଖାଳରେ ଖାଆନ୍ତୁ। ଏଇ ଶାଗ ତ ସବୁ ସିଜିନ୍ ମିଳେ। କଖାରୁ ଶାଗ ଶୀତ, ବର୍ଷା, ଖରା ଏନି ଟାଇମ୍ ଆପଣ ଯଦି ଘରେ ଲଗେଇଥିବେ ସବୁବେଳେ ଆଭେଲେବଲ୍ ପାଇବେ। ଦେଖନ୍ତୁ ଖାଇବା ପାଇଁ ପୁରା ରେଡି। ଆପଣ ନିହାତି ସବସ୍କ୍ରାଇବ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ। ରହୁଛି ପୁଣି ଆଉ ଗୋଟେ ନେକ୍ସଟ୍ ଭିଡ଼ିଓ ରେସିପି ନେଇକି ଆସିବି। ନମସ୍କାର।